ଆସନ୍ତାକାଲି ଖଣ୍ଡପଡ଼ାରେ ହେବ ଏନ୍ଏସ୍ସି ଅଧ୍ୟକ୍ଷା ଅନାସ୍ଥା ନିର୍ବାଚନ ଏହା ପୂର୍ବରୁ ସହରରେ ପୁଲିସ୍ ଫ୍ଲାଗ୍ମାର୍ଚ୍ଚ କରାଯାଇଛି ସତର ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଅନୁପସ୍ଥିତ ରହିବାରୁ ନିର୍ବାଚନ ବାତିଲ ହୋଇଥିଲା ସତେଇଶ ତାରିଖ ନିର୍ବାଚନ କରାଯିବାକୁ ଜିଲ୍ଲାପାଳ ଘୋଷଣା କରିଥିଲେ ଆସନ୍ତାକାଲି ଦିନ ଏଗାରଟା ବେଳେ ଅନାସ୍ଥା ଭୋଟ ଗ୍ରହଣ କରାଯିବା ନେଇ ଏନ୍ଏସ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଅପରପଟେ ଅନାସ୍ଥାକୁ ନେଇ ସରଗରମ ହୋଇଛି ଦଳୀୟ ରାଜନୀତି ଗତ ନିର୍ବାଚନରେ ଖଣ୍ଡପଡା ଏନ୍ଏସି ର ମୋଟ କାଉନ୍ସିଲରଙ୍କ ସଂଖ୍ୟା তেৰ থকা ভিতৰত বিজেডি আঠ বিজেপি ৰূজ আৰু চাৰিজনৰ স্বাধীন কাউনচিলৰ অতি এন এছি অধ্যক্ষ আৰতী প্ৰধান কাউনচিলৰ মানুহ অণদেখা কৰিব বিভিন্ন অনিয়মিততা অভিযোগে অনাস্থা প্ৰস্তাৱ গত অগষ্ট এক তাৰিখৰে নয়াগড় জিলাপাল ফেৰাদ হৈছিলে এন এছি উপাধ্যক্ষ মিহিৰ মিশ্ৰ নেতৃত্বৰে আঠজ কাউনচিলৰ ছেপ্টেম্বৰ সতৰৰে এন এছৰে অনাস্থা ভোট কৰা সত্যপাঠ দাখল কৰিছিল নয়াগড় জিলা প্ৰশাসন ନିର୍ବାଚନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ନିର୍ବାଚନ ବାତିଲ କରାଯାଇ ସତେଇଶ ତାରିଖକୁ ସ୍ଥିର କରାଯାଇଥିଲା ତେଣୁ ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁଲିସ୍ ପକ୍ଷରୁ ଆଜି ସହରରେ ଫ୍ଲାଗ୍ମାର୍ଚ୍ଚ କରାଯାଇଛି